नमस्कार अर्गस अपडेट को स्वागत करुछि मु निवेदिता बुलेटिन रे रहिछ अनेक गुरुत्वपूर्ण खबर ता उपरे नजर पकाइबा हेले प्रथमे हेडलाइंस कालीचो खोलिबो स्कूल गणशिक्षा विभाग रो एसओपी को दियाजिबो गुरुत्व कटकणा भितरे हेबो दशम ओ द्वादश पाठपडा स्कूल आसबा पई अभिभावक को अनुमति बाध्यतामूलक पॉपुलर कला पारंपरिक पखाड़ यूट्यूब इशाक मुंडा को प्रशंसा कले प्रधानमंत्री मन की बात रे संबलपुर बाबू पाली इशाक को मोदी साबासी दिन मजुरी वीडियो कला लक्ष्यपति सौम्य मृत्यु रहस्य उठुनी परदा बलांगीर गजपति पुलिस पांच जड़िया टीम एलआईटीसी तालीम केन्द्र में ब्याचलर पार्टी देते विद्या सार्क सह दुई थर बलांगीर जाइथिबा नै चर्चा किए सही सार पुलिस रो छानबीन हाइटर एनकाउंटर स्थान रे साइंटिफिक टीम सिमुलिया रे एनएच 16 कॉलेज रिकॉर्ड रे टीम करूछि तदंत सेपटे हाइदर मृतदेह रो सरिला पोस्टमार्टम विश्वंखळा दृष्टि रु केंद्रापडा सरांत्र समेत चारटी पंचायत रे 144 सिला मासेला संस्कृति विभाग डेक्स अफिसर निखोज स्वामी संतोष दलबेहरा खोजी खोजी पत्नी निराश उपरिस्थ अफिसर चापरे निखोज किंबा अपहरण अभियोग आणिले पत्नी न्याय पाई मुख्यमंत्री को कले निवेदन एवं ओलंपिक्स सहज विजय सिंधु अभियान आरंभ रोइंग रे अर्जुन और अरविंद जोड़ी सेमी रे मिक्स्ड डबल सागरे शानिया अंकिता सुटिंग को पूरी मिलला निराश बुलेटिन आरंभ करिबा वर्तमान समय एक बड़ खबर कालीठ खोलिबो स्कूल एथिपाई विभाग पक्षर प्रस्तुति शेष गणशिक्षा विभाग एसओपी आधार में दशम द्वादश छात्र छात्री मानक लागी विद्यालय रे श्रेणीगृह पाठपढ़ा आरंभ हेबो आउ एथिपाई अभिभावकों अनुमति बाध्यतामूलक स्कूल रे सामाजिक दूरता बजाय रखिबा सह मास्क पिंधिबा बाध्यतामूलक याको दृष्टि रखी स्कूल रे विशोधन शेष होईछि स्कूल खोलिबा परे पर्याक्रमे जिला नोडल अधिकारी स्कूल गस्त करिबे सेपरी कोविड स्थिति देखि विद्यालय खोलिबा निष्पत्ति जिलापालक हातले नियस्त रहिछि निश्चित भाव रे जेहेतु खोलिबा स्कूल बहु पूर्व रो आमे सेते प्रस्तुति नै छिलु नोडल अफिसर माने ऑलरेडी जिला गस्तर मध्ये अछन्ति सब प्रकार स्कूल खोलिबा पय प्रस्तुत हो सारिछि सानिटाइजेसन ठारु आरंभ कर कैंपस सफा ठारु आरंभ कर समस्त प्रकार गार्डियन मान कनसेंट प्रधान शिक्षक मान गार्डियन मान कनसेंट मागिंट तेणु खोल स्कूल आशा कर टर्नआउट भल हाँ आम तो कही आम तो से ऑप्शन रखीचु जो पेरेन्ट्स मैंने संकोच कर स्कूल पिला पठेबापी से ऑनलाइन पाठ पढ़ी पारे ऑनलाइन पाठ प्रक्रिया जारी रही निश्चित भाव में जोटा जहाँ आम दि जाए दि जाए जो गाइडलाइन से गाइडलाइन अनुसार बस जो आवश्यकता अच्छे सेक्शन कराव पा संख्या देखिकी एवं जेहेतु ओनली 10th क्लास खुलुची तेणु आम क्लासरूम घटना समस्या सेपर भाव ना शिक्षक समस्या ना तेणु एसओपीटा को कड़ाकड़ी भाव में पालन कर तेरे कालीठ स्कूल खोल गणशिक्षा विभाग एसओपी को गुरुत्व दिज्व तेज यार मध्य अभिभावक मैंने निज पा स्कूल को छाड़े कि नहीं ता सबुठ बड़ प्रश्न चिन्मयी साहू आम रिपोर्टर बाबद आलोचना सहित फोनलाइन जोड़ चिन्मयी स्कूल खोलुची दीर्घ दिन अपेक्षा दशम द्वादश श्रेणी पाठपढ़ा हेब कि यार मध्य अभिभावक केते प्रस्तुत निज पा छाड़ापी निहत भाव निवेदिता जी कह आज शिक्षा मंत्री जहाँ सूचना देखते काली ठार स्कूल खोल से तार पूर्व प्रस्तुति आरंभ हो जाए प्रत्येक स्कूल गुड़िक आज सानिटाइजेशन करा स्कूल क्लासरूम गुड़ी को एवं ता सहित अभिभावक मानक जो मैंने चाहिए से पा को स्कूल को छाड़ापाई गोटे एसओपी जारी करेंगे व्हाट्सएप मध्यम हूँ ऑफलाइन मध्यम से आसिकी स्कूल गोटे फर्म दिखाई से फर्म अभिभावक मैंने फिलअप करेंगे और स्कूल कर्तृपक्ष को देते पाने आसीपारे निर्देश दि जाए जो बीओ मान को निर्देश दि जाए से प्रत्येक स्कूल को बुली स्कूल को अनुधान करेंगे किभली भाव में स्कूल स्थिति रही प्रत्येक स्कूल को सानिटाइज कर
ମା ସହିତ କିଭଳି ଭାବରେ ଡିଷ୍ଟାନ୍ସରେ ପିଲାମାନଙ୍କୁ ପାଠ ପଢାଯିବ ସେଥିପାଇଁ ମଧ୍ୟ ତାକୁ ଗୁରୁତ୍ୱ ଦିଆଯାଇଛି, ଏବଂ ତା ସହିତ ଯେଉଁମାନଙ୍କୁ କୁହାଯାଇଛି ତା ସହିତ ସ୍କୁଲର କର୍ତ୍ତୃପକ୍ଷଙ୍କୁ ମଧ୍ୟ କୁହାଯାଇଛି ସେମାନେ ପିଲାଙ୍କ ଭିତରେ ଡିଷ୍ଟାନ୍ସ ରଖିବେ। ଯୋଉ ଯୋଉ କ୍ଲାସ ରୁମ୍ରେ ଅଧିକ ପିଲା ରହୁଛନ୍ତି, 20ରୁ ଅଧିକ ଯୋଉ କ୍ଲାସରେ ଶ୍ରେଣୀରେ ଛାତ୍ରଛାତ୍ରୀ ମାନେ ଥିବେ ସେମାନଙ୍କୁ ସେଇ ଅନୁସାରେ ସେକ୍ସନ କରାଯିବ। 20ରୁ ଅଧିକ ପିଲା ରହିଲେ ସେଠି ଆଉ ଗୋଟେ ସେକ୍ସନର ବ୍ୟବସ୍ଥା କରାଯିବ, ଏବଂ ପ୍ରତ୍ୟେକ କ୍ଲାସ ରୁମ୍ରେ ଯଦି କହିବା ପ୍ରତ୍ୟେକ କ୍ଲାସ ରୁମ୍ରେ ଗୋଟେ ଡେସ୍କ ବେଞ୍ଚରେ 2 ଜଣ ଛାତ୍ର ବା ଛାତ୍ରୀ ବସିପାରିବେ। ଏଭଳି ଭାବରେ କାଲିଠାରୁ ଯାହା ସ୍କୁଲ ଖୋଲିବ ତାର ପୂର୍ବ ପ୍ରସ୍ତୁତି ଚାଲିଛି ନିବେଦିତା। ତେବେ ଚିନ୍ମୟ, ଏସବୁ ତ ଠିକ ଅଛି, ଗଣଶିକ୍ଷା ମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖୁଥିଲେ ଆମେ ମଧ୍ୟ ଶୁଣୁଥିଲୁ ଯେ ସେ କହିଲେ ଯୋଉ ଛାତ୍ରଛାତ୍ରୀ ମାନେ ସ୍କୁଲ ଆସିବେନି, ଅର୍ଥାତ ଯୋଉ ଅଭିଭାବକ ମାନେ ଅମଙ୍ଗ ହେଉଥିବେ ନିଜ ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ସେମାନେ ନ ଆସିପାରନ୍ତି। ତେବେ ଯୋଉ ଛାତ୍ରଛାତ୍ରୀ ମାନେ ଆସିପାରିବେନି ଯେହେତୁ ସ୍କୁଲରେ ଅଫଲାଇନରେ କ୍ଲାସ ହେବ, ଯୋଉ ପିଲାମାନେ ଯିବେ, ବାକି ଯୋଉମାନେ ଯୋଉ ପିଲାମାନେ ଯିବାକୁ ଇଚ୍ଛା ପ୍ରକାଶ କରୁନଥିବେ ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି, ସେମାନେ କେମିତି ପାଠ ପଢିବେ? ଯଦି କହିବା ଯୋଉମାନେ ଯୋଉମାନଙ୍କ ଅଭିଭାବକ ମାନେ ରାଜି ହେବେନି ବା ଯୋଉ ପିଲାମାନେ ଆସିବାକୁ ଚାହିଁବେନି ସ୍କୁଲକୁ, ସେମାନଙ୍କ ପାଇଁ ଯେମିତି ପୂର୍ବରୁ ଅନଲାଇନରେ କ୍ଲାସ କରାଯାଉଥିଲା, ୟୁଟ୍ୟୁବ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢା ଯାଉଥିଲା, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ଯେହେତୁ କୋଭିଡ ସିଚୁଏସନ ରହିଛି, ବହୁତ ଦିନ ଧରିକି ସ୍କୁଲ ବନ୍ଦ ରହିଛି ଏବଂ ଅନଲାଇନରେ ପାଠ ପଢା ଚାଲିଛି, ତ ଆଶା ଯାହା ଆମେ କରୁଛେ ଯଦି ଛାତ୍ରଛାତ୍ରୀ ମାନେ ସ୍କୁଲ ଆସୁଛନ୍ତି ଏବଂ ସ୍କୁଲରେ କ୍ଲାସରୁମ୍ରେ ପାଠ ପଢା ଯାଉଛି ସେଟା ଗୋଟେ ଭଲ ପଦକ୍ଷେପ ହବ ଯାହା ଆଶା କରାଯାଉଛି। ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ସାହୁ, ଆମ ରିପୋର୍ଟର ଆମ ସହିତ ଆଲୋଚନା କରୁଥିଲେ। ଗଣଶିକ୍ଷା ମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସ୍କୁଲ ଖୋଲିବ ଦୀର୍ଘ ଦିନ ପରେ, ଯେହେତୁ କୋଭିଡ ସ୍ଥିତି ଟିକେ ସ୍ୱାଭାବିକ ଆଡ଼କୁ ଯାଉଛି, କିନ୍ତୁ ଯେଉଁ ଜିଲ୍ଲାରେ ସ୍ଥିତି ଏବେ ବି ଖରାପ ଅଛି ତେବେ ସେ ଜିଲ୍ଲାପାଳଙ୍କ ଉପରେ ପୁରା ଦାୟିତ୍ୱଭାର ଛାଡ଼ିଛନ୍ତି। ଯଦି ସେ ଚାହିଁବେ ସ୍କୁଲ ଖୋଲିପାରିବେ, ଆଉ ସବୁଠୁ ବଡ଼ କଥା ହେଉଛି ଯଦି ଅଭିଭାବକମାନେ ଅନିଚ୍ଛା ପ୍ରକାଶ କରିବେ, ଅର୍ଥାତ୍ ନିଜ ପିଲାଙ୍କୁ ଛାଡ଼ିବା ପାଇଁ ଯଦି ଅନିଚ୍ଛା ପ୍ରକାଶ କରୁଛନ୍ତି ତେବେ ସେହି ପିଲାମାନେ ସ୍କୁଲ ନ ଆସି ଘରେ ପୂର୍ବ ଭଳି ଅନଲାଇନରେ ପାଠ ପଢ଼ିପାରିବେ। ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା ଅର୍ଗସ ହାତରେ ଲାଗିଲା ବିଦ୍ୟାଙ୍କ 3 ନମ୍ବର ଚିଠି। ତେବେ କଣ ରହିଛି ଏହି ଚିଠିରେ, ମିଳିବ କି ବଡ଼ ପ୍ରମାଣ, ତାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ଯାହା ସୂଚନା ରହିଛି ଯେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ 2ଟି ଚିଠି ଆମେ ଆପଣଙ୍କୁ ଦେଖାଇଥିଲୁ, 3 ନମ୍ବର ଚିଠି ଲାଗିଛି ଅର୍ଗସ ହାତରେ। ତେବେ ଚିଠିରେ କ'ଣ ରହିଛି ଏବଂ ଏ ଚିଠି ତଦନ୍ତରେ ସହାୟକ ହେବ କି, ଯଦିଓ ଏସ୍ପି ଯିଏ ରହିଛନ୍ତି ଗଜପତି ଏସ୍ପି କ୍ଲିନ୍ଚିଟ୍ ଦେଇସାରିଛନ୍ତି, ଡିଏଫ୍ଓ ଏବଂ ରୋଷେୟା ଏମିତିକି ଯେଉଁ ମହିଳା ପୁଲିସ ଅଧିକାରୀଙ୍କ ନାଁ ସାମ୍ନାକୁ ଆସୁଥିଲା ମମତା ପଣ୍ଡା, ତାଙ୍କର କୌଣସି ସମ୍ପୃକ୍ତି ନାହିଁ, କ୍ଲିନ୍ଚିଟ୍ ଦେଇସାରିଛନ୍ତି। କିନ୍ତୁ ଏହାରି ମଧ୍ୟରେ ଗୋଟିଏ ପରେ ଗୋଟିଏ ଚିଠି ଆମ ହାତରେ ଲାଗୁଛି, ଆମେ ପୂର୍ବରୁ ଦେଖାଇ ସାରିଛୁ। 2ଟି ଚିଠି ଆମେ ଦେଖାଇଥିଲୁ ବିଦ୍ୟା ଭାରତୀ ଲେଖିଥିବାର କୁହାଯାଉଥିଲା, ତେବେ ପୁଣି ଏକ ଚିଠି ଅର୍ଗସ ହାତରେ ଲାଗିଛି ଯାହାକି 3 ନମ୍ବର ଚିଠି ବିଦ୍ୟା ଭାରତୀ ଲେଖିଥିବାର କୁହାଯାଉଛି। ସେଭଳିଆ ପ୍ରତିନିଧି ମନୋଜ ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ଠାରୁ ଏ ବାବଦରେ ଖବର ନେବା। ମନୋଜ, ଗୋଟିଏ ପରେ ଗୋଟିଏ ଚିଠି ଅର୍ଗସ ହାତରେ ଲାଗୁଛି, ଆମେ ଲଗାତାର ସେ ଚିଠି ମଧ୍ୟ ଦେଖାଇ ସାରିଛୁ। ପୂର୍ବରୁ 2ଟି ଚିଠି ଦେଖାଇଥିଲୁ, ଯେଉଁ ଚିଠି ମାଧ୍ୟମରେ ବିଦ୍ୟା ଭାରତୀ ବିଷୋଦଗାର କରିଥିଲେ ଯେଉଁ ଘୃଣା ମନୋଭାବ ରହିଛି ତାଙ୍କର ସ୍ୱାମୀଙ୍କ ପ୍ରତି, ଅର୍ଥାତ୍ ସୌମ୍ୟରଞ୍ଜନଙ୍କ ପ୍ରତି, ତା ସେ ଦର୍ଶାଇଥିଲେ। ପୁଣି ଏକ ଚିଠି ଲାଗିଛି, କ'ଣ ଲେଖାଯାଇଛି ଏ ଚିଠିରେ, ଚିଠି ତଦନ୍ତରେ ସହାୟକ ହେବ କି? ଦେଖନ୍ତୁ ନିବେଦିତା, ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ଯେତେ ଦିନ ଗଡ଼ି ଚାଲିଛି ସେତେ ନୂଆ ନୂଆ ରହସ୍ୟ ସାମ୍ନାକୁ ଆସିଛି। ଆପଣ ଦେଖିଥିବେ ପୂର୍ବରୁ ତାଙ୍କ ପତ୍ନୀ ଯାହା ବିଦ୍ୟା ଭାରତୀଙ୍କର ହାତଲେଖା ଚିଠି 2ଟି ଆସିଥିଲା, ଏବେ ମଧ୍ୟ ତାଙ୍କ ପରିବାର ହାତରେ 3 ନମ୍ବର ଚିଠି ଲାଗିଛି, ଏବଂ ସେଇ ଚିଠିଟି ହେଲା ବିଦ୍ୟା ଭାରତୀଙ୍କର ପାଠ୍ୟ ଡାଏରୀ, ଏବଂ ସେ ପାଠ୍ୟ ଡାଏରୀ ମଧ୍ୟରେ କିଛି ଏମିତି ଲେଖା ଅଛି କି ଯାହାକି ତଦନ୍ତର କିଛି ଖୋରାକ ଯୋଗେଇବ। ସେଥିପାଇଁ କ'ଣ ଲେଖା ଥିଲା ସେ ଡାଏରୀ, ଆଉ ସେ ଡାଏରୀ କେଉଁଠୁ ପାଇଲେ, କେମିତି ପରିବାର ଲୋକ ଆମ ସହିତ ଅଛନ୍ତି, ସୌମ୍ୟରଞ୍ଜନଙ୍କ ମାମୁଙ୍କ ପୁଅ ଭାଇ ଯେ ଯାହାଙ୍କ ହାତରେ ଲାଗିଥିଲା ଏ ବିଦ୍ୟା ଭାରତୀଙ୍କ ପାଠ୍ୟ ଡାଏରୀ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ ଡାଏରୀର ଲେଖା ଅଛି, ଆଉ କେମିତି ସେ ଡାଏରୀ ପାଇଲେ, ଆଉ କ'ଣ ତଦନ୍ତକୁ ଆଉ କିଛି ଡାଏରୀ ସହଯୋଗ କରିବ କି। ଆଜ୍ଞା, କହିବେ ଏଇ ଯେଉଁ ବିଦ୍ୟା ଭାରତୀଙ୍କ ହାତ ଲେଖା ଚିଠି ମିଳିଛି ଆପଣଙ୍କୁ, ଏ ଚିଠି କେଉଁଠୁ ମିଳିଲା, ଆଉ କ'ଣ ଲେଖା ଅଛି, ଆପଣ କ'ଣ ଭାବୁଛନ୍ତି, କେଉଁଥିପାଇଁ କେଉଁ ଉଦ୍ଦେଶ୍ୟରେ ବିଦ୍ୟା ଭାରତୀ ଲେଖିଛନ୍ତି? ଦେଖନ୍ତୁ, ପ୍ରଥମ କଥା ତ ଇଏ ଚିଠି ନୁହେଁ, ଏଇଟା ଗୋଟେ ତାର ୱାର୍କବୁକ୍ ନୋଟବୁକ୍ଟା।
ତ ଏଇଟା ଆମେ ଯେତେବେଳେ ସମୟ ପପୁନନର ଜିନିଷପତ୍ର ଯେତେବେଳେ ଆଣିଲୁ ପାର୍ଲା କମିଟିରେ ସେ ଭୁଲ ବଶତଃ ଆମ ସହିତ ପଳେଇ ଆସିଛି ଏଇ ଜିନିଷଟା ଏଇଟା ତାଙ୍କର ତ କାଲି ଆମେ ଯେତେବେଳେ ଦେଖୁଥିଲୁ ତା ଜିନିଷପତ୍ର ସବୁ କାଢ଼ୁଥିଲୁ ଏଇଟା ଆମ ହାତରେ ବାଜିଲା ତ ଏ ଆମ ଏଇଟା ବାଜିଲା ପରେ ଆମେ ଦେଖିଲୁ ସବୁ ଜିନିଷ ଲେଖାଯାଇଛି ତା ଭିତରେ ଯେ ଆଇ ହେଟ୍ ଏଭ୍ରିୱାନ୍ ଆଇ ହେଟ୍ ଏଭ୍ରିବଡି ନୋ ୱାନ୍ ଇଜ୍ ଡେୟାର୍ ଫର୍ ମି ଆଉ ତାପରେ ଲେଖାଯାଇଛି ଯେ ବହୁତ ତୋଠୁ ବହୁତ ବେଟର ଖୋଜିବି ମାନେ ଗୋଟେ ମାନେ ତା ମନର ସବୁ କଥା ଲେଖିଛି ଯେ କି ପରିପ୍ରକାଶ କରୁଛି ଯେ ସେ ଆଉ କେଉଁ ପିଲା ପ୍ରତି ଗୋଟେ ଦେଖେଇବା ପାଇଁ ତୋଠୁ ବହୁତ ବେଟର ଖୋଜିବି ଆଉ ତତେ ନେଗ୍ଲିଜିବୁଲ୍ ଫିଲ୍ କରେଇବି ଏସବୁ ଜିନିଷ ଲେଖିଛି ଆଉ ଇଭିନ୍ ଦୋ ଲେଖିଛି ଗୋଟେ ପର୍ଟିକୁଲାର ଜଣେ କ୍ୟାଣ୍ଡିଡେଟ୍ ନାଁ ବି ଲେଖାଯାଇଛି ଯେ ଅକ୍ଷୟ ଟିକେ ରୁହନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ମୋତେ ଅକ୍ଷୟର ଷ୍ଟାଟସ୍ ଦେଇକି କରାଯାଇଛି ତ ଏଠୁ ଆପଣ ଜାଣିପାରୁଥିବେ ଯେ ତାର ମେଣ୍ଟାଲିଟି କ'ଣ ଥିଲା ଆକ୍ଚୁଆଲି ଆଉ ସେ କ'ଣ କେଉଁ ପଛରେ ପଡ଼ିଥିଲା ଆକ୍ଚୁଆଲି ଏସବୁ ଜିନିଷରୁ ଆପଣ ଭଲ ଭାବରେ ଜାଣିପାରୁଥିବେ ଲେଖାଯାଇଛି ମୋତେ ଅକ୍ଷୟର ଷ୍ଟାଟସ୍ ଆଉ ବହୁତ କଥା ଅଛି ପରେ ଲେଖିବି ଏମିତି ଲେଖିକି ତାପରେ କଟାଯାଇଛି ତ ଏସବୁ ଜିନିଷରୁ ଜଣାପଡ଼ୁଛି ଯେ ମାନସିକତା କ'ଣ ଆଉ ସେ ଯେଉଁ କହୁଥିଲା ଯେ ଆମର ସ୍ୱାମୀ ସ୍ତ୍ରୀର ସମ୍ପର୍କ ବହୁତ ଭଲ ଅଛି ଏଠୁ ଜଣାପଡ଼ୁଛି ପ୍ରଥମ ଦୁଇରୁ ଚିଠିରୁ ତ ଜଣାପଡ଼ିଛି ଭଲ ଭାବେ ପର୍ଟିକୁଲାରଲି ପ୍ରଥମ ଚିଠି ଯେଉଁ ଆମକୁ ମିଳିଥିଲା ସେଥିରେ ଲେଖା ହେଇଥିଲା ଯେଉଁ 9-12 ଯେଉଁ ଡେଟ୍ ମେନ୍ସନ୍ କରିଥିଲା 12-15 ଗଲା ପରେ ମୁଁ ଶାନ୍ତିରେ ରହିବି ପର୍ଟିକୁଲାରଲି ଝିଅ ଲେଖିଥିଲା ତ ମାନେ ସେମାନେ ସିଏ ହେଉଛନ୍ତି ତ୍ରିକାଳଦର୍ଶୀ ସେ ସବୁ ଜାଣିପାରୁଛନ୍ତି ଯେ 15-12 ଦିନ ମୋ ସ୍ୱାମୀଙ୍କର ଏମିତି ଘଟଣା ଘଟିବ 12 ପରେ ସବୁ ଜିନିଷ ନର୍ମାଲ୍ ହେଇଯିବ 15 ପରଠୁ ମୁଁ ଶାନ୍ତିରେ ରହିବି ମାନେ ସବୁ ଜିନିଷ ସେମାନେ ଜାଣିପାରୁଛନ୍ତି ଏସବୁ ଜିନିଷ ତ ତାପରେ ବି ମେଣ୍ଟାଲିଟି ଏଠି ଲେଖାଯାଉଛି ଆଉ ଲେଖାଯାଇଛି ପର୍ଟିକୁଲାରଲି ଆର୍ସୁକୁ 80 ଦେବାର ଅଛି ତ ଏସବୁ ଜିନିଷରୁ ମାନେ ଆପଣ ବୁଝିପାରୁଥିବେ ଯେ କେଉଁ ଇଙ୍ଗିତରେ କ'ଣ ଲେଖାଯାଇଛି ସେଟା ତ ଜଣାପଡ଼ୁନି ତ ଏଇଟା ପର୍ଟିକୁଲାରଲି ବିଦ୍ୟାଭାରତୀ ହିଁ କହିପାରିବେ ଯେ କ'ଣ ଲେଖିଛନ୍ତି ଆର୍ସୁକୁ 80 ଦେବାର ଅଛି ଦେଖନ୍ତୁ ବିଦ୍ୟାଭାରତୀ ଏହା ପୂର୍ବରୁ ଚିଠି ଲେଖିଛନ୍ତି କିନ୍ତୁ ଏଇଟା ବିଦ୍ୟାଭାରତୀ ପାଠ୍ୟ ଡାଏରୀ ମଝିରେ ଏମିତି ସବୁ ଲେଖିବାର କ'ଣ ଉଦ୍ଦେଶ୍ୟ ଥାଇପାରେ ଦେଖନ୍ତୁ ଜଣେ ଆଇ ପାଠ୍ୟ ଡାଏରୀ ଭିତରେ ସବୁ ଜିନିଷ ଲେଖୁଥିବ ମାନେ ସେ ନିଜର ପଢ଼ା ଆକ୍ଚୁଆଲି ଫୋକସ୍ କରିପାରୁନଥିବ ନହେଲେ ହୁଏତ ତାର ମଝିରେ ଆଉ କିଛି ମାନେ ମେଣ୍ଟାଲିଟି ରହୁଛି ମାନସିକତା ରହୁଛି ଯେଉଁଟାକି ତାର ନିଜ ଭାବନାକୁ ସେ ପରିପ୍ରକାଶ କରୁଛି ସେଥିରେ ସେ ପାଠ୍ୟ ଡାଏରୀ ଭିତରେ ପଢ଼ୁ ପଢ଼ୁ କାହାର ମନେ ପଡ଼ିଯାଉଛି ସେ ମନରକୁ ସେତେବେଳେ ସେ କଲମ ନିଜ ହାତରେ କବି ହେଇକି ଆଙ୍କି ଦେଉଛନ୍ତି ଯେମିତି ମୋତେ ଅକ୍ଷୟର ଷ୍ଟାଟସ୍ ପର୍ଟିକୁଲାରଲି ମେନ୍ସନ୍ ହେଇଛି ଷ୍ଟାଟସ୍ ଆଉ ସେଟାକୁ କଟ୍ ବି ହେଇଛି ତ ଚିନ୍ତା କରନ୍ତୁ ଏଥିରେ କ'ଣ ଲେଖାଯାଉଛି ଆଉ କ'ଣ ସେ ଚାହୁଁଛନ୍ତି ନାଇଁ ସେମିତି ଆମ ନଜରରେ କେହି ନାହିଁ ବଟ୍ ଆମେ କାଲି ନୋଟବୁକ୍ ପାଇଲା ପରେ ଆମେ ଚେଷ୍ଟା ଚଲେଇଛୁ ଖୋଜିବା ପାଇଁ ଅକ୍ଷୟ ଜଣଙ୍କ କିଏ ଆଉ ହୁଏତ ଆମେ ଯଦି ଅକ୍ଷୟଙ୍କ ପାଖରେ ପହଞ୍ଚି ପାରିବୁ ତ ହୁଏତ ଆମକୁ ଆଉ କିଛି କ୍ଲୁ ବି ମିଳିପାରେ ଆଉ ପୋଲିସମାନେ ଯଦି ଅକ୍ଷୟ ପାଖରେ ପହଞ୍ଚି ପାରନ୍ତି ତାଙ୍କର କିଏ ବନ୍ଧୁ ଅକ୍ଷୟ ଥିଲେ ତ ତାଙ୍କ ପାଖରେ ଯଦି ପହଞ୍ଚି ପାରନ୍ତି ତ ନିହାତି ବହୁତ କିଛି କ୍ଲୁ ମିଳିଯିବ ତାଙ୍କ ପାଖରୁ ଡେଫିନେଟଲି ଏସବୁ ଜିନିଷରୁ ତାଙ୍କୁ ବହୁତ ବଡ଼ ତଦନ୍ତ ମିଳିବ ଅକ୍ଷୟ ଜଣଙ୍କ କିଏ ପର୍ଟିକୁଲାରଲି ଷ୍ଟାଟସ୍ ଯେଉଁ ମେଣ୍ଟେନ୍ କରିଛନ୍ତି ଅକ୍ଷୟର ଷ୍ଟାଟସ୍ ତ ସେଥିପାଇଁ ସେ ଗୋଟେ ପଏଣ୍ଟରେ ହିଁ ସେ ଲେଖିଛନ୍ତି ତ ମିନିମମ୍ ତାଙ୍କୁ ଏଠି ବହୁତ କିଛି ସୁରାଗ ମିଳିବ ପୋଲିସକୁ ଆଉ ତ ଚିନ୍ତା କରନ୍ତୁ ଏଇଟା ହୁଏତ ସେ ପପୁନନା ପାଇଁ ଲେଖିଛି କି କ'ଣ ତ କି ଆଉ କାହା ପାଇଁ ଲେଖିଛି ତଠୁ ମୁଁ ବହୁତ ବେଟର ଖୋଜିବି କି ହୁଏତ ଅକ୍ଷୟ ବି ହେଇଥାଇ ପାରନ୍ତି ଯେ କି ପୁରୁଣା ତାଙ୍କର କିଏ ସମ୍ପର୍କ ଥିବ ତ ସେ ଗଲା ପରେ ଏଇଟାକୁ ଲେଖିଥାଇ ପାରନ୍ତି କି ପପୁନାନାକୁ ଇଏ କରିବା ପାଇଁ ଯାଇ ତଠୁ ମୁଁ ବେଟର ଖୋଜିବି ଯେଉଁଟାକି ବେଟର ସେ ପାଇଥିଲେ ଗୋଟେ ଓଏଫ୍ଏସ୍ କ୍ୟାଣ୍ଡିଡେଟ୍ କ୍ଲାସ୍ 1 ଅଫିସର କିନ୍ତୁ ସେଟାକୁ ବି ସେ ରଖିପାରିଲେନି ଆଉ କାହାର ପ୍ରୀତିରେ ପଛରେ ପାଗଳ ହେଇଗଲେ ପୁଲିସ ବର୍ତ୍ତମାନ ସେ ଅକ୍ଷୟ କିଏ ତାଙ୍କ ସହିତ ସଂସ୍ପର୍ଶ ତାଙ୍କ ଥିଲା କି ନାହିଁ କ'ଣ ସେ ବିଷୟରେ ପୁଲିସ ତଦନ୍ତ ପରିସରକୁ ନେବା ଦରକାର କି ଅକ୍ଷୟ କିଏ ନିହାତି ବର୍ତ୍ତମାନ ପାଇଁ ଗୋଟେ ଗୋଟେ କ୍ଲୁ ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେହେତୁ ଆମର ମାନେ ତଦନ୍ତକୁ ଅଧିକ ଇଏ କରିବା ଆଗକୁ ଶୀଘ୍ର ବଢ଼େଇବା ପାଇଁ ସୋ ଡେଫିନେଟଲି ପୁଲିସକୁ ଏଇଟା ବହୁତ ଭଲ ଭାବରେ ସାହାଯ୍ୟ କରିବ ଅକ୍ଷୟ ଜଣଙ୍କ କିଏ ସେଠି ଯଦି ତାଙ୍କ ପାଖରେ ପହଞ୍ଚି ପାରନ୍ତି ହୁଏତ କିଛି ବିଦ୍ୟାଭାରତୀଙ୍କ ପାଖରୁ କିଛି କ୍ଲୁ ମିଳିପାରେ ଅକ୍ଷୟଙ୍କ ପାଖରୁ ବିଦ୍ୟାଭାରତୀଙ୍କ ପାଇଁ ଦେଖନ୍ତୁ ନିବେଦିତା ଯାହା ପରିବାର ଲୋକ ଯାହା ମନେ ରଖୁଥିଲେ ଯେ କି ଅକ୍ଷୟ ବୋଲି ଯେଉଁ ପିଲା ନାଁ ଲେଖାହେଇଛି ସେ ତଦନ୍ତ ପରିସରକୁ ଆସିଲେ ଆଉ କିଛି ତଥ୍ୟ ବାହାରି ପାରିବ ବୋଲି ଯାହା ସେ କହୁଥିଲେ ଏବଂ ଏ ତଦନ୍ତ ପ୍ରକ୍ରିୟାକୁ ଖୋରାକ ଯୋଗେ ବୋଲି ମଧ୍ୟ ସେ ବିଶ୍ୱାସ ରଖିଛନ୍ତି ମନୋଜ ଆମେ ଯୋଉ ନୋଟବୁକ୍ ଯୋଉ ନୋଟବୁକ୍ ଟି ପାଇଛନ୍ତି ତାଙ୍କ ସମ୍ପର୍କୀୟ ଯାହା କହୁଥିଲେ କେମିତି ଆକୁ ଆକଳନ କରାଯାଇ ପାରେ ଏ ନୋଟବୁକ୍ ହେଇଥାଇ ପାରେ ବିବାହ ପୂର୍ବରୁ ସେ ଲେଖୁଥିବେ ହେଇଥାଇ ପାରେ ସେ ବିବାହ ପରେ ଲେଖୁଥିବେ ଏକଥା ତ ସ୍ପଷ୍ଟ ନୁହେଁ ଇଏ ପୋଲିସକୁ କ'ଣ ସାହାଯ୍ୟ କରିପାରେ ପ୍ରତିକ୍ରିୟା ନିଅନ୍ତୁ ତାଙ୍କ ପରିବାର ଲୋକ ଅଛନ୍ତି ଏ ନୋଟବୁକ୍ କେବେ ରହିଥାଇ ପାରେ ଆଜ୍ଞା ଦେଖନ୍ତୁ ଏଇ ଯେଉଁ ନୋଟ୍ଟି ଆପଣ ପାଇଛନ୍ତି ଏ ନୋଟ୍ଟୁ ବିବାହ ପରର କିମ୍ବା ବିବାହ ପୂର୍ବରୁ ତ ଏପର୍ଯ୍ୟନ୍ତ ଜଣାପଡ଼ିନି ଆପଣ ବିବାହ ପରେ ବୋଲି କାଇଁ କ'ଣ ପାଇଁ ଭାବୁଛନ୍ତି ସେମିତି କିଛି ତଥ୍ୟ ଅଛି କି
ନାଇଁ ସେଇଟା ଯେହେତୁ ତାଙ୍କର ପାଠ୍ୟ ନୋଟବୁକ୍ ତ ସେଇଟା ସେ ଅଲରେଡ଼ି କଣ୍ଟିନ୍ୟୁ କରୁଥିଲେ, ତ ଏସବୁ ଜିନିଷ ପୂର୍ବରୁ ଯଦି ବିବାହ ପୂର୍ବରୁ ଥାନ୍ତା ସେ ନୋଟବୁକ୍ ଆମ ପାଖରେ ନଥାନ୍ତା, ଡେଫିନେଟ୍ ତାଙ୍କ କ୍ୱାର୍ଟରରୁ ମିଳିନଥାନ୍ତା। ତ ଏଇଟା ମୁଁ ଭାବୁଛି ଯେ ଏଇଟା ବିବାହ ପରର, ବଟ୍ ଏଇଟା ପ୍ରପର୍ ଏକ୍ଜାମିନ୍ କଲା ପରେ ଜଣାପଡ଼ିବ ଏକ୍ଜାକ୍ଟ କେବେ ତାଙ୍କର କେବେ କ'ଣ ଇଏ ସବୁ। ବଲାଙ୍ଗୀରରେ ଯେଉଁ ପଢ଼ୁଥିଲେ ଇନଷ୍ଟିଚ୍ୟୁଟ୍ରେ, ସେ ବିବାହ ପରେ ପଢ଼ୁଥିଲେ ନା ବିବାହ ପୂର୍ବରୁ ପଢ଼ୁଥିଲେ? ବିବାହ ପୂର୍ବରୁ ସେ ତାଙ୍କ କହିବା ଅନୁସାରେ ବିବାହ ପୂର୍ବରୁ ସେ ଏଠି ଆଡମିସନ୍ ନେଇଥିଲେ, ବଟ୍ ତାଙ୍କ ଯେହେତୁ କରୋନା ଥିଲା ତ କୋଭିଡ୍ ପାଇଁ ବନ୍ଦ ଥିଲା, ତ ତାପରେ ସେ ମାର୍ଚ୍ଚରେ କ'ଣ ପାଖାପାଖି ଅକ୍ଟୋବର କି ନଭେମ୍ବରରେ ସେ ପୁଣି ଆଉ ଥରେ ଯାଇଥିଲେ, ଯେଉଁଟାକି 2020ରେ ଯେଉଁଟାକି ଆଡମିସନ ନେବା ପାଇଁ ବାହାଘର ପୂର୍ବରୁ। ତାପରେ ବାହାଘର ପରେ ଆମକୁ ସେମାନେ କ୍ଲିୟର ଷ୍ଟେଟମେଣ୍ଟ ଦେଇଥିଲେ ତାଙ୍କ ପରିବାର ଲୋକ ଯେ ନାଇଁ ଆମ ଝିଅ ଆଉ ପଢ଼ାପଢ଼ି କରିବନି କି ଚାକିରି କୌଣସି କରିବ ନାହିଁ। ବଟ୍ ବାହାଘର ପରେ ପୁଣି ସେ ବଲାଙ୍ଗୀର ଗଲେ, ବଲାଙ୍ଗୀରରେ ସେ ଯାଇକି ସେଠି ଟ୍ରେନିଂ ନେଲେ, ଯେଉଁଟାକି ଯେଉଁ ତାପରେ ଯେଉଁ ଅପ୍ରୀତିକର ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ଯେଉଁ ପରି ଆମର ଘର ଇଏ ସବୁ ପବନଙ୍କ ମାନସିକତାରେ ବି ଅପ୍ରୀତିକର ପରିସ୍ଥିତି ଆସିଲା, ସେ ତାର ମେଣ୍ଟାଲିଟି ଆହୁରି ମାନେ ମେଣ୍ଟାଲ ହାରାସମେଣ୍ଟ ହେଲା, ତ ଏସବୁ ଜିନିଷରୁ ଆପଣ ଜାଣିପାରୁଥିବେ ଯେ କ'ଣ ସେ ଇଙ୍ଗିତ ରହୁଛି। ଲେଖା ଆପଣ ପୁଲିସ ଏବଂ ତଦନ୍ତକାରୀ ଟିମ୍କୁ ହସ୍ତାନ୍ତର କରିବେ? ନିହାତି ଡେଫିନେଟଲି ଆମେ ହସ୍ତାନ୍ତର କରିବୁ, କାରଣ ସେଠି ଗୋଟେ ଭଲ ପଏଣ୍ଟ ଗୋଟେ ରହିଛି, ଅକ୍ଷୟ ଜଣଙ୍କ କିଏ ଅକ୍ଷୟର ଷ୍ଟାଟସ୍ ପର୍ଟିକୁଲାରଲି ଯେଉଁ ଲେଖାଯାଇଛି, ତ ଡେଫିନେଟଲି ଆମେ ଏଇଟାକୁ ପୁଲିସକୁ ହସ୍ତାନ୍ତର କରିବୁ ଆପଣଙ୍କ ମାଧ୍ୟମରେ। ଏଇଟା ହସ୍ତାନ୍ତର ହଁ ଲେଖିକି କଟା ବି ଯାଇଛି, ଆପଣ ଷ୍ଟ୍ରାଇକ୍ ଆଉଟ୍ କରାଯାଇଛି, ଆପଣ ଦେଖୁଥିବେ ସେ ଅକ୍ଷୟର ଷ୍ଟାଟସ୍ ମେନ୍ଲି ଲେଖାଯାଇଛି, ଅକ୍ଷୟର ଷ୍ଟାଟସ୍ ସେଟାକୁ ଆଉ ଷ୍ଟ୍ରାଇକ୍ ଆଉଟ୍ କରାଯାଇଛି। ତ ଆପଣ ବୁଝିପାରୁଥିବେ ତାଙ୍କର ମାନସିକତା କୋଉ ଇଏରେ ରହୁଛି। ଲେଖାରୁ ଆପଣଙ୍କୁ ଲାଗୁଛି କି ବିଦ୍ୟା ଭାରତୀଙ୍କର କୋଉଠି ନା କାହା ସହିତ ନା କାହା ସହିତ ସମ୍ପର୍କ କିଛି ଥିଲା ବୋଲି? ନିହାତି ଏସବୁ ଜିନିଷରୁ ଜଣାପଡ଼ିଯାଉଛି, ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କିଛି ନା କିଛି ତ ରହସ୍ୟ ରହିଛି ତା ଭିତରେ, ଯେଉଁଟାକି ପୂର୍ବରୁ ରହସ୍ୟ କି ତାପରେ ରହସ୍ୟ ସେ ଗଢ଼ି ଉଠିଛି ସେଟା ଜଣା ନାହିଁ, କିନ୍ତୁ ଡେଫିନେଟଲି ରହସ୍ୟ ତ ଟୋଟାଲି ରହସ୍ୟ ଜଣାପଡ଼ୁଛି। ଆପଣ ଯାହା କାହାକୁ ଦେଖେଇବେ ସେଟା ସେମାନେ କହିଦେବେ ଯେ ଏଇଟା ନିହାତି ଏଇଟା ଜଣେ ପୁରା ଏକଦମ ପୂର୍ବରୁ ପୁରା ଏକଦମ ରହସ୍ୟ ରହିଛି ତାଙ୍କର। ଦେଖନ୍ତୁ ନିବେଦିତା, ଯାହା ପ୍ରତିକ୍ରିୟା ରଖୁଥିଲେ ପରିବାର ଲୋକେ ଯେ ଏଇସବୁ କଥାର ନିହାତି ନିଶ୍ଚିତ ରହସ୍ୟ ରହିଛି, ଏବଂ ଏ ରହସ୍ୟ ତଦନ୍ତ ପରିସର ଗଲେ ସାମ୍ନାକୁ ଆସିବ, ଏବଂ ତଦନ୍ତ ପରିସରକୁ ତଦନ୍ତ ଯେଉଁମାନେ ତଦନ୍ତକାରୀ ଟିମ୍ ତାଙ୍କୁ ସେ ହସ୍ତଗତ କରିବେ ବୋଲି ଏଇ ନୋଟକୁ ସେ ପ୍ରତିକ୍ରିୟା। ତେବେ ମନୋଜ, ଆଉ ଗୋଟେ ବଡ ସୁରା କୁହାଯାଇପାରେ, ଯେତେବେଳେ ବର୍ତ୍ତମାନ ଯଦିଓ ଯିଏ ରହିଛନ୍ତି ଗଜପତି ଏସ୍ପି କ୍ଲିନ୍ ଚିଟ୍ ଦେଇସାରିଛନ୍ତି ଡିଏଫ୍ଓଙ୍କ ସମ୍ପୃକ୍ତିକୁ ନେଇ, କିନ୍ତୁ ୟାରି ମଧ୍ୟରେ ଜଣେ ସାର୍ଙ୍କ କ୍ୟାରେକ୍ଟର ପ୍ରତି ଆସୁଛି, ଆଉ ପୁଣି ଅକ୍ଷୟ ଜଣେ ବ୍ୟକ୍ତିଙ୍କ ନାଁ ମଧ୍ୟ ମେନ୍ସନ୍ କରାଯାଇଛି ନୋଟବୁକ୍ରେ, ଇଏ ତଦନ୍ତ ପ୍ରକ୍ରିୟାରେ କେତେ ସହାୟକ ହେବ ଏବଂ ତାଙ୍କ ସମ୍ପର୍କୀୟ ଅଛନ୍ତି ଏହା ପଚାରନ୍ତୁ। ଯେଉଁ ବଲାଙ୍ଗୀରର କଥା କୁହାଯାଉଛି, ଯେଉଁ ଇନଷ୍ଟିଚ୍ୟୁଟ୍ କଥା କୁହାଯାଉଛି, ବ୍ୟାଚଲର ପାର୍ଟି କରିଥିଲେ ବିଦ୍ୟାଭାରତୀ, ଆଉ କୁହାଯାଉଛି ଏପ୍ରିଲ ମାସରେ ଯାଇଥିଲେ, ଏପ୍ରିଲ ମାସ ଅର୍ଥାତ୍ ଜାନୁଆରୀ ମାସରେ ବିଭାଘର ହୋଇଥିଲା ବିଦ୍ୟାଭାରତୀଙ୍କର, ଏପ୍ରିଲ ମାସରେ ଯାଇଥିଲେ। ତେବେ ବ୍ୟାଚଲର ପାର୍ଟିରେ ସେମିତି କୌଣସି ସାର୍ଙ୍କର ସମ୍ପୃକ୍ତି ଥିଲା କି ପରିବାର ଲୋକେ ଜାଣିଥିଲେ କି, ଏବଂ ବିଶେଷ କରି ଯେତେବେଳେ ନୋଟବୁକ୍ ଆସୁଛି ଅକ୍ଷୟ ଯେଉଁ ନାଁଟି ସାମ୍ନାକୁ ଆସୁଛି କେତେ ସହାୟକ ହୋଇପାରେ? ଦେଖନ୍ତୁ, ଯେଉଁ ବିଦ୍ୟାଭାରତୀଙ୍କର ବଲାଙ୍ଗୀର ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲା, ଏବଂ ସେଠି ଯାହା ତଥ୍ୟ ଆସୁଛି ଜଣେ ସାର୍ କିଏ ସାମ୍ନାକୁ ଆସୁଛନ୍ତି ତାଙ୍କ ସହିତ ଯାଇଥିଲେ, ଏବଂ ଅକ୍ଷୟ ଜଣେ ସାର୍ ଯେଉଁ ଆପଣ କି ଜାଣିଥିଲେ କିଏ ସେ ସାର୍, କ'ଣ ସେ କିଛି ତଥ୍ୟ ଆପଣଙ୍କ ପାଖରେ ଅଛି କି? ନାଇଁ ନାଇଁ ସେମିତି କିଛି ତଥ୍ୟ ନାହିଁ। ସାର୍ଙ୍କ ସହିତ ଯିବାଟା ତ ଭୁଲ କଥା, କାରଣ ତାକୁ ନେଇକି ପପୁନନା ନେଇକି ଛାଡ଼ିକି ଆସିଥିଲା, ଆଉ ଆସିବା ବେଳେ ତାଙ୍କର ପ୍ୟାରେଣ୍ଟସ୍ ମାନେ ବିଦ୍ୟାଭାରତୀଙ୍କର ପିତାମାତା ସିଏ ଯାଇକି ପହଞ୍ଚିଥିଲା, ତାଙ୍କୁ ନେଇକି ଆସିଥିଲେ, ନେଇକି ଆସିକି ପାର୍ଲାମେଣ୍ଟ ଆସିଥିଲେ, ପାର୍ଲାମେଣ୍ଟରୁ ସେ ପପୁନନଙ୍କୁ ସାଙ୍ଗରେ ଧରି କପ୍ତିପଦା ଯାଇଥିଲେ। ତ ଏସବୁ ଜିନିଷ ଇନଫର୍ମେସନ୍ ଅଛି, ତ ସାର୍ କିଏ ତାଙ୍କୁ ଛାଡ଼ିବା ପାଇଁ ଯାଇଥିଲେ ସେଇଟା ଆମକୁ ଜାଣିନୁ, କେଉଁ ସାର୍ ଯାଇଥିଲେ, ହୁଏତ ଆଉ କିଏ ହେଇଯାଇପାରନ୍ତି କି ପର୍ଟିକୁଲାରଲି ଆମେ ଯାହା ଇଙ୍ଗିତ କରୁଛୁ ଯେଉଁଟାକୁ ସେ ବି ହେଇଯାଇପାରନ୍ତି। ଦେଖନ୍ତୁ, ଆପଣ ଯେଉଁ ତଥ୍ୟ ଦେଉଛନ୍ତି ବା ଗୋଟେ ଗୋଟେ ତଥ୍ୟ ଖୁଲାସା ହେଉଛି, ଏସବୁ ତଦନ୍ତ ପରିସରକୁ ଯାଇନି, ହେଲେ ଏସ୍ପି କ୍ଲିନ୍ ଚିଟ୍ ଦେଇଥିଲେ ଯେ ଡିଏଫ୍ଓ ସମ୍ପୃକ୍ତ ନାହାନ୍ତି କି ଅନ୍ୟମାନେ ସମ୍ପୃକ୍ତ ନାହାନ୍ତି, ସେ ନେଇ କ'ଣ କହିବେ? ଦେଖନ୍ତୁ, ଏସ୍ପି ସାର୍ଙ୍କ କହିବା ଅନୁଯାୟୀ ସେ ପ୍ରିଲିମିନାରୀ ଯେଉଁ ଏକ୍ଜାମିନ୍ କରିଥିଲେ କାଲି, ପୁଣି ତାଙ୍କର ଏ ମତ ବଦଳେଇଛନ୍ତି, ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ କରିଥିଲେ ସେଥିରେ କିଛି ତଥ୍ୟ ମିଳୁନି, ତ ତାଙ୍କର ମେ ବି ସେ କ'ଣ ଯାଞ୍ଚ କରିଛନ୍ତି, ସିଡିଆର୍ପି ରିପୋର୍ଟ ସବୁ ଦେଖିକି ସେମାନେ କ୍ଲିନ୍ ଚିଟ୍ ଦେଇଛନ୍ତି କି କ'ଣ ହେଇଛି ଜଣା ନାହିଁ। ବଟ୍ ଯେହେତୁ ଆମେ ନୂଆ କାଲି ଯେଉଁ ଆମର ତାର ସବୁ ଲଗେଜ୍ ଆମେ ଇଏ କରୁଥିଲୁ ଖୋଜିଲା ବେଳେ ଏସବୁ ଜିନିଷ ମିଳିଲା, ତ ହୁଏତ ଆମକୁ ଆପଣଙ୍କ ମାଧ୍ୟମରେ ଆମେ ପୋଲିସକୁ ରହୁଛୁ ଯେ ଏଇଟା ହୁଏତ ତାଙ୍କୁ କିଛି ନୂଆ ସୁରାଗ ଜୁଟାଇ ପାରେ। ଆପଣ ଭାବୁଛନ୍ତି କାହା ଚାପରେ ଏସ୍ପି କ୍ଲିନ୍ ଚିଟ୍ ଦେଇଥିଲେ ଏବଂ ପୁଣି ଚାପ ପଡ଼ିବାରୁ ତାଙ୍କ ବୟାନ ବଦଳୁଛନ୍ତି? ନାଇଁ, ମୁଁ ଭାବୁନି ସେମିତି କିଛି ଚାପ ହେଇଥିବ ତାଙ୍କୁ, କାରଣ ସିଏ ଗୋଟେ ଉଚ୍ଚ ପଦାଧିକାରୀ, ତ ତାଙ୍କୁ କୌଣସି ଚାପ ପଡ଼ିଥିବ ବୋଲି ଆମେ କିଛି ସେମିତି ଆଶା କରୁନୁ। ତ ସିଏ ଅନ୍ୟ କେଉଁ ଆଙ୍ଗଲରେ ସେମାନେ ତଦନ୍ତ କରୁଛନ୍ତି, ସୃଷ୍ଟି ହେଉଛି ଜଣେ ଏସ୍ପି ସେ ପୁଣି 24 ଘଣ୍ଟା ନପୁରୁଣୁ ମତ ବଦଳୁଛନ୍ତି, କେଉଁଠି ନା କେଉଁଠି ଚାପରେ ରହୁଛି ପୁଲିସ କିମ୍ବା ଘଣ୍ଟ ଗୁଡ଼ିଆ ପାଇଁ ଡିଏଫ୍ଙ୍କୁ ଚାହୁଁଛି, ସେ ସନ୍ଦେହ ଆସୁଛି କି ଆପଣ? ନାଇଁ, ସନ୍ଦେହ ତ ସେମିତି ଏପର୍ଯ୍ୟନ୍ତ ନାହିଁ, କାରଣ ଆମେ ଆମର ମୋ ଭାଇ ପ୍ରତି ଆମର ନ୍ୟାୟରେ ଆମେ ଚାଲିଛୁ, ତ ଆମର ଗୋଟିଏ ଅପସନ୍ ଯେଉଁ କି ପୋଲିସ ଭାଇମାନେ ଯେଉଁ ଆମକୁ ସହଯୋଗ କରୁଛନ୍ତି, ଆପଣ
ଆପଣମାନେ ଯେଉଁ ସହଯୋଗ କରୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି ଆମ ଭାଇଙ୍କୁ ନ୍ୟାୟ ଦେବାରେ ଇଏ କରନ୍ତୁ। ତ ଆମେ ଯଦି ସନ୍ଦେହ ରଖିକି ବସିବୁ ତ ହୁଏତ ଆମକୁ ପ୍ରପର ନ୍ୟାୟ ମିଳିବନି। 13 ଦିନ ବିତିଗଲାଣି ଆଜ୍ଞା, ପର୍ଯ୍ୟନ୍ତ କୌଣସି ଯାହା ଆପଣ ଅଭିଯୋଗ କରିଥିଲେ, ଯେଉଁ ଆପଣ ବିଦ୍ୟା ଭାରତୀ ହୁଅନ୍ତୁ କିମ୍ବା ଡିଏଫ୍ଓ କି ଅନ୍ୟମାନେ, କୌଣସି କାହାକୁ ଗିରଫ କରାଯାଇନି। ଘଟଣାକୁ 13 ଦିନ ବିତିଗଲାଣି ଏବଂ ନୂଆ ନୂଆ ରହସ୍ୟ ଦିନକୁ ଦିନ ବଢି ଚାଲିଛି, କ'ଣ କହିବେ? ଦେଖନ୍ତୁ, 13 ଦିନ ବିତିଗଲାଣି ସେଇଟା ସତ କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦୋଷୀ ଆସିନି। ସେଠି ତ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସୁଛି ସମସ୍ତଙ୍କ ମନରେ ଯେ କାହିଁକି ଏପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ମିଳୁନାହିଁ। କାରଣ ଗୋଟେ ମାଆ ପ୍ରତି ତାର ପୁଅକୁ ହରାଇବା କେତେ କଷ୍ଟ, ଆଉ ଗୋଟେ ଭାଇ ପ୍ରତି, ସ୍ପେଶାଲି ସେମ୍ ଏଜ୍ର ଭାଇ, ମାନେ ମାନେ ଆମେ ସାଙ୍ଗରେ ପାଠ ପଢ଼ିଛୁ, ତ ଆମେ ପରିବାର ବର୍ତ୍ତମାନ ପାଇଁ ମାନସିକତା କେଉଁ ହିସାବରେ ରହୁଛି ଆଉ କ'ଣ କରୁଛି ସେଟା ଆପଣ ବୁଝିପାରୁଥିବେ ସମସ୍ତେ। ତ ଯେହେତୁ ଏସବୁ ଜିନିଷରୁ ଟିକେ ଢିଲା ରହୁଛି, ତ ସମସ୍ତଙ୍କ ମନରେ ସନ୍ଦେହ ରହୁଛି, ବଟ୍ ଆମେ ଏପର୍ଯ୍ୟନ୍ତ ବି ଆଶା ରଖିଛୁ ଯେ ଆମକୁ କେଉଁଠି ନା କେଉଁଠି ନ୍ୟାୟ ମିଳିବ। ଯେତିକ ତଦନ୍ତକାରୀ ଟିମ୍କୁ ଆପଣ ତଥ୍ୟ ଦେଇଛନ୍ତି, ଆପଣ ଭାବୁନାହାନ୍ତି କି ସେତିକ ତଥ୍ୟ ଜଣଙ୍କୁ ଗିରଫ କରିବା ପାଇଁ ସଫିସିଏଣ୍ଟ କିମ୍ବା ଦୋଷୀଙ୍କୁ? ନାଇଁ, ଆମେ ଭାବୁଛୁ ସେସବୁ ତଥ୍ୟରୁ ପର୍ଟିକୁଲାରଲି ଡେଫିନେଟଲି ଜଣେ ଦୁଇ ଜଣ ତ ତା ଭିତରୁ ରିମାଣ୍ଡରେ ଆରାମସେ ଯାଇପାରିବା, ଆରାମସେ ଇଣ୍ଟରଭ୍ୟୁଟ୍ ହେଇପାରିବେ, ସବୁ ଜିନିଷ ତଥ୍ୟ ପଦାକୁ ଆସିବ। ବଟ୍ ପୋଲିସ ତାର ସବୁ ଏଙ୍ଗଲରୁ ଚେଷ୍ଟା ଚଲେଇଛନ୍ତି, ସବୁ ଏଙ୍ଗଲରୁ ସେମାନେ ଖୋଜୁଛନ୍ତି, ଆଉ ଡେଫିନେଟଲି ସତ୍ୟ ତ ବହୁତ ଜଲ୍ଦି ଆସିବ ଆପଣଙ୍କୁ ଦେଖନ୍ତୁ, ଆଉ ଖୁବ୍ ଅଳ୍ପ ଦିନ ଭିତରେ ସତ୍ୟତା ଜଣାପଡ଼ିଯିବ। ମନୋଜ, ଆମେ ପୁରା ପ୍ରତିକ୍ରିୟା ଶୁଣୁଥିଲେ, ଆପଣ ପଚାରନ୍ତୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯେତିକି ଇନଭେଷ୍ଟିଗେସନ କରିଛି, ଏସ୍ପି ମଧ୍ୟ କ୍ଲିନ୍ ଚିଟ୍ ଦେଇସାରିଲେଣି, ସୌମ୍ୟଙ୍କ ପରିବାର ଲୋକେ ଯାହା ଯାହା ନାଁରେ ଅଭିଯୋଗ ଆଣିଥିଲେ, ଆପଣ ଡିଏଫ୍ଓଙ୍କ କଥା କୁହନ୍ତୁ, ସେ ମମତା ପଣ୍ଡାଙ୍କ କଥା କୁହନ୍ତୁ, ଏମିତିକି ରୋଷେୟାଙ୍କ କଥା କୁହନ୍ତୁ, ପୁରା ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦେଇସାରିଛନ୍ତି ଏସ୍ପି। ତଥାପି ସୌମ୍ୟ ରଞ୍ଜନଙ୍କ ପରିବାର ଲୋକଙ୍କର ଏବେ ବି ଭରସା ଅଛି ଯେ ତାଙ୍କୁ ନ୍ୟାୟ ମିଳିବ, କାହିଁକିନା ସିଏ ଯେତିକି ତଥ୍ୟ ପ୍ରମାଣ ଦେଇଛନ୍ତି, ଏମିତିକି ଗଣମାଧ୍ୟମରେ ଯେଉଁ ଖବର ସବୁ ପ୍ରସାରିତ ହୋଇଛି, କୌଣସି ତଦନ୍ତ ପରିସରଭୁକ୍ତ ଏସବୁକୁ କରାଯାଇନି, ଏବେ ବି ଭରସା ଅଛି ପୋଲିସ ନ୍ୟାୟ ଦେବ? ଦେଖନ୍ତୁ, ଦିନ ଗଡ଼ିଯିବା ସମୟର ତଦନ୍ତ ଯେତେବେଳେ ପ୍ରକ୍ରିୟାରେ ଢିଲା ହେଉଛି, ପରିବାର ଲୋକେ କେଉଁଠି ନା କେଉଁଠି ମର୍ମାହିତ ହୋଇଛନ୍ତି, ତାପରେ ବି ସେମାନେ ବିଶ୍ୱାସ ରଖିଛନ୍ତି ଯେ ନ୍ୟାୟ ମିଳିବ। ଆମ ସହିତ ଅଛନ୍ତି ସମୀରଞ୍ଜନଙ୍କ ବଡ଼ ଭାଇ ରଞ୍ଜନ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି? ଆଜ୍ଞା, 13 ଦିନ ବିତିଗଲାଣି କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ ନ୍ୟାୟ ମିଳିନି, କାହାକୁ ଗିରଫ କରାଯାଇନି, କିମ୍ବା ଏସ୍ପି କ୍ଲିନ୍ ଚିଟ୍ ଦେଇଥିଲେ ଯେ ଡିଏଫ୍ଓ ଏବଂ ରୁଷିଆ ଏବଂ ମମତା ପଣ୍ଡା ଯିଏ ସେ ହେଉଛି ଏଥିରେ ସମ୍ପୃକ୍ତି ନାହାନ୍ତି, ସେନେ କ'ଣ କରିବେ? ଆପଣ ଏବେ ବି ଭରସା ଅଛି ପୋଲିସ ଉପରେ? ଭରସା ତ ଆମକୁ କରିବା ପାଇଁ ପଡ଼ିବ ନିଜ ପୋଲିସଙ୍କ ଉପରେ, ଯେହେତୁ ଓଡ଼ିଶା ପୋଲିସ, ଭରସା ତ କରିବା ପାଇଁ ପଡ଼ିବ। ସେମାନେ କ'ଣ ଇନଭେଷ୍ଟିଗେସନ୍ କରୁଛନ୍ତି, ତାପରେ ତ ଏସ୍ପି କାଲି ସେକେଣ୍ଡ ଟାଇମ୍ ବି ତାଙ୍କର ଷ୍ଟେଟମେଣ୍ଟରେ କହିଲେ କି ଏଇଟା ପ୍ରିଲିମିନାରୀ ସେମାନେ ଇନଭେଷ୍ଟିଗେସନ୍ କଲେ, ଏବଂ ସେଥିରୁ ସେ ଭାବିଲେ ଯେ ହତ୍ୟାକାଣ୍ଡରେ ନାହାନ୍ତି ବୋଲି। ହଁ, ହତ୍ୟାକାଣ୍ଡରେ ମେ ବି ନଥାଇପାରନ୍ତି, କିନ୍ତୁ ଦୁଇ ଜଣ ଲୋକ ଅଛନ୍ତି, ଜଣେ ପଡ଼ିଗଲା ଆଉ ଜଣେ ତାକୁ ଯାହା ବି କଲା, ତାର ଯାହା ବି କଲା, ଫାଇନାଲି ସେ ପେସେଣ୍ଟ ମରିଗଲା। ତ ଏଇଟା ସବୁ କରିବା ପାଇଁ ଯେଉଁମାନଙ୍କର ହାତ ଅଛି ସେମାନେ ବି ଦୋଷୀ। ମୁଁ କହୁନି ଯେ ସେମାନେ ହତ୍ୟା କରିଛନ୍ତି ବୋଲି, କିନ୍ତୁ ହତ୍ୟାକୁ କରିବା ପାଇଁ ତାକୁ ସପୋର୍ଟ କରିଛନ୍ତି, ନହେଲେ କାହିଁକି ଆମ୍ବୁଲାନ୍ସ ଅଟକିଲା ସେଦିନ, କାହିଁକି ଏତେ ସବୁ ଲେଟ୍ ହେଲା, କାହିଁକି ତା ଗାର୍ଡିଆନ୍କୁ ପଚରା ଗଲାନି, କାହିଁକି ସେଟା କଟକକୁ ଆସିଲା, ଏସ୍ସିବି କାହିଁକି ଆସିଲା, କାହିଁକି ସେଠିକି ଗଲାନି, ଆମକୁ ପଚାରିଥାନ୍ତେ, ଆମେ ଯାହା କହିଥାନ୍ତୁ ସେଇ ହିସାବରେ ହେଇଥାନ୍ତୁ, ସିଏ କିଏ କହିବା ପାଇଁ? ସେଇ କଥା ଆମେ ପଚାରିବା ପାଇଁ ଚାହୁଁଛୁ। ଆପଣ ପୋଲିସକୁ ବହୁତ କିଛି ତଥ୍ୟ ଦେଇଛନ୍ତି ଏବଂ ସେଇ ତଥ୍ୟ ଆଧାରରେ 13 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇନି, ପୋଲିସ ତଦନ୍ତ ପରେ ଆପଣ ସନ୍ତୁଷ୍ଟ ଅଛନ୍ତି କି? ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆମେ ସନ୍ତୁଷ୍ଟ ନୁହଁ, ଆଜି ଆସି 13 ଦିନ ହେଲା, ଆମର ବର୍ତ୍ତମାନ ସୁଦ୍ଧା କି ସେମାନେ ଯିଏ ମାନେ ଜଣେ ପଡ଼ିଗଲା ଜଣେ ଥିଲା ସିଏ କହୁଛି ମୁଁ କିଛି ଜାଣିନି, ଏଇଟା ମାନେ ଜଣେ କେମିତି ବିଶ୍ୱାସ କେମିତି କରିବ? ଜଣେ ନର୍ମାଲ ଲୋକ ଏସବୁ ଜିନିଷକୁ ବିଶ୍ୱାସ କରିପାରିବନି, ସମ୍ଭବ ନୁହଁ। ଦେଖନ୍ତୁ, ଏସ୍ପି ଜଣେ ଉପରିସ୍ଥ ଅଧିକାରୀ, କିନ୍ତୁ ସେ ତାଙ୍କର ମତ ବଦଳାଇବା 24 ଘଣ୍ଟା ଭିତରେ, ଭାବୁଛନ୍ତି କାହା ଚାପରେ ମତ ବଦଳୁଛନ୍ତି, ପୁଣି କେଉଁଠି ନା କେଉଁଠି ଗୋଟେ ଚାପ ସୃଷ୍ଟି ହେଉଛି ବିଦ୍ୟା ଭାରତୀ ଏବଂ ଡିଏଫ୍ଓଙ୍କୁ ବଞ୍ଚିବା ପାଇଁ, ହେଇପାରେ ମେ ବି, ତ ସେଇଟା ତ ଆମେ ଜାଣିନୁ, କିନ୍ତୁ ଆମେ ମୋ ଭାଇର ଆମ ପରିବାରର ଯେଉଁ କ୍ଷତି ହେଇଛି, ତ ତାକୁ ଯିଏ କରିଛି ଆମେ ତାକୁ ଦଣ୍ଡ ତାକୁ ଦବା ପର୍ଯ୍ୟନ୍ତ ଆମେ ନିଜେ ଲାଗିବୁ। ଆପଣ ଯେତିକି ତଥ୍ୟ ତଦନ୍ତକାରୀ ଟିମ୍ କି ଦେଇଛନ୍ତି, ସେ ତଥ୍ୟ କ'ଣ ସଫିସିଏଣ୍ଟ ନୁହେଁ ବିଦ୍ୟା ଭାରତୀକୁ ଗିରଫ କରିବା ପାଇଁ? ନିଶ୍ଚିତ ଭାବେ ସଫିସିଏଣ୍ଟ, କାହିଁକି ସଫିସିଏଣ୍ଟ ନୁହଁ? ଦୁଇ ଜଣ ଲୋକ ଥିଲେ, ପ୍ରଥମରୁ ତ ସେମାନେ ଛାଡ଼ି ଦେଇଛନ୍ତି, ପ୍ରଥମରୁ ଇନଭେଷ୍ଟିଗେସନ୍ ପ୍ରପର୍ ଲାଇନ୍ରେ ହେଇନାହିଁ, ଦୁଇ ଜଣ ଲୋକ ଅଛନ୍ତି, ଜଣେ ପୋଡ଼ିକି ମରିଯାଉଛି ଆଉ ଜଣେ କହୁଛି ମୁଁ କିଛି ଜାଣିନି, ମୁଁ ଆସିକି ଦେଖିଲା ବେଳକୁ ସେ ପୋଡ଼ୁଛନ୍ତି, ପସିବୁଲ କି? ଗୋଟିଏ ଦୁଇ ହାତର ରୁମ୍ ଭିତରେ ଜଣେ ପୋଡ଼ିଯାଉଛି ଆଉ ଜଣେ କହୁଛି ମୁଁ ରୁଟି ବାଢ଼ୁଛି, ରୁଟି ବାଢ଼ିବା ପାଇଁ କେତେ ସମୟ ଲାଗିବ ଜଣକୁ? ରୁଟି କ'ଣ ବଢ଼ାଯାଏ ୟାଦେହରେ? ଖେଳୁଥିଲେ ଗଲେ ରୁଟି ବାଢ଼ିଲେ ଆସିକି ଦେଖିଲା ବେଳକୁ ପୋଡ଼ିଗଲେ, ଏଇଟା ମାନେ କେମିତି, ଏଇଟା ମାନେ କେମିତି ଓଡ଼ିଶା ଲୋକ ଭାରତ ଲୋକ କେମିତି ସମସ୍ତେ ଏହାକୁ ବିଶ୍ୱାସ ବି କରୁଛନ୍ତି, ଏଇଟା ମାନେ ମୁଁ ବି ନିଜେ ବୁଝିପାରୁନି, କିଏ ଏଇଟାକୁ ବିଶ୍ୱାସ କରିବ ଏଇ ଜିନିଷକୁ?
ତେବେ ନିଶ୍ଚିତ ଭାବେ ସିଏ ହିଁ ଦାୟୀ ଆଉ ସେ କଥା ଲୁଚଉଛି। ତାର ପଲିଗ୍ରାଫ ଟେଷ୍ଟ କରାଯାଉ, ସିଏ ରିମାଣ୍ଡରେ ତାକୁ ନିଆଯାଉ, ତାକୁ ପଚରା ପଚରି ଭଲକି କରାଯାଉ, ଉଇଥ ଯାହା ବି ଥାର୍ଡ ଡିଗ୍ରୀ ହଉ କି ଯେମିତି ହଉ ତାକୁ କଥା ଆଦାୟ କରାଯାଉ। ସେ ନିଶ୍ଚିତ ଭାବେ ସତ୍ୟ କହିବ, ସେ ହିଁ ସବୁ ଜାଣିଛି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ତାକୁ ମାନେ ମାରିଦେବା ପାଇଁ ଯେହେତୁ ତାର ଡାଇଂ ଡିକ୍ଲାରେସନ ନେଇଯାଇଛନ୍ତି, ତାପରେ ତାକୁ ଆଉ ମେଡିକାଲ ନେଇନାହାନ୍ତି, ବାଟରେ ଯେମିତି ହେଲେ ଚେଷ୍ଟା କରୁଛନ୍ତି ସେ ଯେମିତି ମରିଯାଉ। ବଞ୍ଚିଲେ ସିନା ସେ କାହାକୁ କହିବ କେମିତି ମରାଗଲା ତାକୁ, ସେଥିପାଇଁ ତାକୁ ମାରି ଦିଆହେଇଛି। ଏଇଟା ସମସ୍ତଙ୍କର ପ୍ରି ପ୍ଲାନ୍, ଆମେ ଏବେ ବି କହୁଛୁ, ଆଗରୁ ବି କହୁଥିଲୁ ଏବଂ ଆମେ କହିବୁ ବି ମଧ୍ୟ। ଦେଖନ୍ତୁ, ଦିନ ଗଡ଼ି ଗଡ଼ି ଯିବା ସହିତ ନୂଆ ନୂଆ ତଥ୍ୟ ସାମ୍ନାକୁ ଅଛି। ଆଜି ଯାହା ଆପଣ ପରିବାର ଲୋକଙ୍କ ହାତରେ ଲାଗିଛି, ଯେଉଁ ବିଦ୍ୟାଭାରତୀଙ୍କର ନୋଟ୍ରେ ଲେଖାଯାଇଛି ଯେଉଁ ତଥ୍ୟ, ଆପଣ ଜଣେ ପ୍ରଫେସର, ପ୍ରଫେସର ହିସାବରେ ଜଣେ ପଢ଼ିବା ନୋଟ୍ରେ ଏସବୁ ଲେଖିବା କ'ଣ ହେଇଥିବା ଭାବୁଛନ୍ତି? ଦେଖନ୍ତୁ, ଏଇଟା ଗୋଟେ ମାନେ ନର୍ମାଲ ଜିନିଷ ଯେ ଜଣଙ୍କର ମାଇଣ୍ଡରେ ଯଦି କିଛି ଅଲଗା ଜିନିଷ ଚାଲୁଥାଏ, ସିଏ ତାକୁ ଯେଉଁଠି ପାଇଁ ସେଠି କାନ୍ଥରେ ବି ଲେଖିଦେବ, କାଗଜରେ ବି ଲେଖିଦେବ, ବହିରେ ବି ଲେଖିଦେବ, କିଛି ଅସୁବିଧା ନାହିଁ। ତ ଏଇଠୁ ଜଣାପଡ଼ୁଛି ଯେ ସେ ପାଠ ପ୍ରତି ତାର କୌଣସି ଇଣ୍ଟରେଷ୍ଟ ନଥିଲା, ତାର ଏଇସବୁରେ ଇଣ୍ଟରେଷ୍ଟ ଥିଲା। ଆମେ ମୂଳରୁ ବି ସେଇ କଥା କହିଛୁ ଯେ ତାର ମାନେ ମୂଳରୁ କାହା ସହିତ ସମ୍ପର୍କ ଥିଲା, ତାର ଚରିତ୍ର ବିଷୟରେ ଆମେ କହିଛୁ ଆଗରୁ। ଆମ ପରିବାର ବି ଆଗରୁ ବି କହିଛି ଯେ ପୁଅ ଝିଅ ଭିତରେ ମାନେ ଆମ ସାନ ଭାଇ ଆଉ ତାର ସ୍ତ୍ରୀ ଭିତରେ କୌଣସି ସମ୍ପର୍କ ନଥିଲା, ସେଇଟା ବି କହିଲୁ, ଲାଷ୍ଟ ଏଗ୍ରିମେଣ୍ଟ ବି ବାହାରିଲା। ତା ସହିତ ତା ମାନେ ଏବେ ବି ଯେଉଁ ଚିଠି ଗୁଡ଼ା ବାହାରୁଛି, ସେ ଚିଠିରୁ ପ୍ରୁଫ୍ କରୁଛି ଯେ ତାଙ୍କ ଭିତରେ କୌଣସି ସମ୍ପର୍କ ନଥିଲା। ତ ତେଣୁ ଯେଉଁଟାକି ସଫିସିଏଣ୍ଟ ଜଣକୁ ଆଇଦର ମାରିବା ପାଇଁ, ଅର୍ ଜଣକୁ ମାନେ ଇମୋସନାଲି ବ୍ଲାକମେଲ୍ କରିକି, ଅର୍ ତାକୁ ଟର୍ଚର୍ କରିକି, ମେଣ୍ଟାଲି ହାରାସ୍ କରିକି ତାକୁ ମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବା ପାଇଁ। ତ ଏଇସବୁ ସବୁଗୁଡ଼ାକ କାରଣ ମାନେ ମାନେ ଆପଣଙ୍କର ଏଇଟା ହେଉଛି କଲ୍ପିଟ ଆଉ ମାନେ ଦୋଷୀ, ଆଉ ସବୁଗୁଡ଼ାକୁ ମାନେ ଦଣ୍ଡବିଧାନ କରିହେବ, କାହିଁକି ନା ସିଏ ହିଁ ମାରିବା ପାଇଁ ଯିଏ ଉସ୍କେଇଛି ସିଏ ବି ଦାୟୀ। ଶୁଣୁଥିଲେ ନିବେଦିତା, ସୌମ୍ୟରଞ୍ଜନଙ୍କ ଭାଇ ଯାହା ପ୍ରତିକ୍ରିୟା ରଖୁଥିଲେ, ବିଦ୍ୟାଭାରତୀଙ୍କୁ ଗିରଫ କରିବା ଅଛି ଏବଂ ତାଙ୍କୁ ଜେରା କଲେ ହିଁ ଠିକ ତଥ୍ୟ ଜଣାପଡ଼ିବ। ନିହାତି ଭାବରେ, ବିଦ୍ୟାଭାରତୀଙ୍କୁ ଜେରା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ୟାରି ମଧ୍ୟରେ ଦୁଇ ଦୁଇଟି ଚିଠି ଆଉ ନୋଟବୁକ୍ ହିଁ ଅନେକ କଥାକୁ ବୟାନ କରୁଛି। ତୋଠାରୁ ବେଟର ଦରକାର, ଅକ୍ଷୟର ସ୍ଟାଟସ୍ ଦରକାର, ୟାର ମାନେ କ'ଣ ହେଇଥାଇପାରେ? ପୁଣି ନୂଆ ଜଣେ ଚରିତ୍ରକୁ ମଧ୍ୟ ଏଠାରୁ ସାମ୍ନା କରାଯାଉଛି, ଅକ୍ଷୟ କିଏ, କେଉଁଠି ନା କେଉଁଠି, ଏ କଥା ମଧ୍ୟ ପୋଲିସକୁ ତଦନ୍ତ ଦିଗରେ ସହାୟକ ହେବ, ଏହା ହିଁ ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମନୋଜ ପ୍ରଧାନ, ଆମ ପ୍ରତିନିଧି ସିମିଳାରୁ ଆମ ସହିତ ଯୋଡ଼ି ହେଇଥିଲେ। ସୌମ୍ୟଙ୍କ ପରିବାରର ଯେଉଁ ସାଙ୍ଘାତିକ ଅଭିଯୋଗ ଆସୁଛି, ପୋଲିସ ତାକୁ କେତେ ଦୃଷ୍ଟିରେ ନେଉଛି, କେତେ ଗୁରୁତ୍ୱ ଦେଉଛି, ତା ଉପରେ ମଧ୍ୟ ନଜର ରହିବ। ସମୟ ସରିଛି, ବୁଲେଟିନ୍କୁ ଏଡ଼ି ସାରୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।